ନବୀନଙ୍କ ନୂଆ ଆସନ କାରଣ ଯେଉଁଭଳି ଆଜି ପଞ୍ଚମ ପର୍ଯ୍ୟାୟ ବିଜେଡ଼ି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ସେଥିରୁ ଯାହା ସୂଚନା ମିଳିଛି କଣ୍ଟା ବାଞ୍ଜିରୁ ଲଢ଼ିବେ ନବୀନ ଏଥର ହିଞ୍ଜୁଳି ସହ

যে পঞ্চম পর্যায়ে প্রার্থী তালিকা প্রকাশিত হয়েছে কিন্তু সবুজ গুরুত্বপূর্ণ কথা হচ্ছে নবীন কণ্টা বাঞ্জি হিঞ্জিড়িবাদ লড়বে তবে কটা আসন কী বাছিলে নবীন বলাঙ্গীর জেলায় বিজেডি মজবুত স্থিতরে না দুই হাজার উনিশে নরসিংহ মিশ্র বলাঙ্গির বিধানসভা আসন বাজি মারিলে সঙ্গীতা সিংহ বলাঙ্গির লোকসভা আসন জিতি লোই সিংহ আসন হাতই বিজেপি রুকেশ মহালিং কণ্টা বাঞ্জি বিজেডি প্রার্থী জিতাইবার সহায়ক হব বলা জেলা রইা কলাহি বৌধ সুবর্ণপুর নুয়াপড়া এবং বরগড়ে এর প্রভাব পড়ে অনুমান করা বলা পশ্চিম ওড়শার পাঁচ জেলা লাগি রইছি কন্ধম জেলা বি বলাঙ্গীর লাগি রইছে মুখ্যমন্ত্রী কণ্টা বাঞ্জি পরে কলাহি বলাঙ্গীর বরগড় এবং লোকসভা সমেত অঠাইশটি বিধানসভা আসন প্রচার ঘমাসান হব জোরদার হব কণ্টাঞ্জি বিজেডি দৃঢ় নথিবা নত্বে দলীয় নেতা প্রতিকূল স্থিতি লড়ি প্রস্তুত হোক বলে নবীন বার্তা দিয়েছেন কটা নবীন পট্টনাক প্রার্থী হওয়ার পরে এর প্রভাব দলীয় নেতা এবং কর্মী উপরে নিশ্চয় পড়ব বলে আলোচনা করা অধিক চর্চা করি আমার সহ কন্টা বাঞ্জি রিপোর্টর দীপক যাদব যোড় হয়েছেন এবং কণিগঞ্জ সিনিয়র কনসেট প্রীতিকান্ত নায়ক যুড়ি হয়েছেন দীপক প্রথমে আপনার জাঁকাকে চাইবি বিজেডি সুপ্রিমো মুখ্যমন্ত্রী যাহা লড়াই যা আজ নিষ্পতি যেভাবে আজ প্রার্থী তালিকা আসিছি। সেটি কন্টাবঞ্জি কমিটি রিয়াকশন রয়েছে আউ কবজি যে কংগ্রেস ক্যান্ডিডেট কংগ্রেস গত থর জিতি অল্প ভোটরে রে জিতি সন্তোষ সিং সালুজা তেমু কটা কন্টা বাঞ্জি যে কংগ্রেস ক্যাণ্ডিডেট এথর রয়েছেন পুঁথর সন্তোষ সিং ক্যাণ্ডিডেট করছি তাঁকি কন্টা সাজবে কি নবীন ইয়ে গুরুত্বপূর্ণ কথা যে আধারে কর্মী বিজেডি কর্মী মহলের পুরা উৎসাহ রইথ निश्चित देखते मृणाल जिते बेला कंटा बांजी विधानसभा आसन मुख्यमंत्री बिजेड सुप्रिमो नवीन हे पट्टनायकड़ा हेकिी और ने उत्साह देखा मिलता स्थानीय अंचल में खुशी महोल देखा जाता जो इंदिरा छक अच्छी इंदिरा छक निकट बाुटा बाटी स्वाभाविक कथ जब दलर रुप्रीमो निर्वाचन मैदान को

ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମାଷ୍ଟରଷ୍ଟ୍ରୋକ୍ ଖେଳିଥାନ୍ତି ଆଉ ଏଇ ନିର୍ବାଚନରେ ନିଶ୍ଚୟ ଅପେକ୍ଷା ରହିଥିଲା ମାଷ୍ଟରଷ୍ଟ୍ରୋକ କ'ଣ ହୋଇପାରେ ବର୍ତ୍ତମାନ ଯେଉଁଭଳି ଭାବରେ ଯାହାକୁ ନେଇ ଆମେ ଆଲୋଚନା କରୁଛେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଆସନ ଗତ ଥର ଦୁଇ ହଜାର ଉଣେଇଶ ନିର୍ବାଚନରେ ଯେମିତି ବରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଜେପୁରକୁ ସେ ଲକ୍ଷ୍ୟରେ ରଖିଥିଲେ ସେଠି ତାର ପ୍ରଭାବ ମଧ୍ୟ ଯଥେଷ୍ଟ ମାତ୍ରାରେ ଦେଖିବାକୁ ମିଳିଥିଲା ଏଥର ବଲାଙ୍ଗୀରରେ ସେ ପ୍ରକାର କରିସମା ମୁଖ୍ୟମନ୍ତ୍ରୀଙ୍କର ରହିବ କି ଆପଣଙ୍କୁ ଟୋଟାଲ ଯଦି ଆପଣ ଆଜି ଯେଉଁ ସରପ୍ରାଇଜ୍ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେହେତୁ ହିଞ୍ଜିଳି ସହିତ ପୁଣି ଥରେ ଦୁଇହଜାର ଉଣେଇଶ ଭଳି କଣ୍ଟାଭଞ୍ଜିରୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ନାଁ ମଧ୍ୟ ନିଜେ ଘୋଷଣା କରିଛନ୍ତି ଆପଣ ଦୁଇଟି ଦିଗକୁ ଆପଣଙ୍କୁ ଯଦି ଆପଣ ଯିବେ ଅନୁଧ୍ୟାନ କରିବେ ପ୍ରଥମ କଥା ହେଉଛି ମୁଁ ଦୁଇ ହଜାର ଉଣେଇଶକୁ ଟିକେ ଫେରିବି ଦୁଇ ହଜାର ଉଣେଇଶରେ ହିଞ୍ଜଳି ସହିତ ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲେ ନିଜେ ବିଜେପୁରରୁ ଛିଡ଼ା ହୋଇକି ଆଉ ବିଜେପୁର ଏକଦା କଂଗ୍ରେସର ଗଡ଼ ଥିଲା କିନ୍ତୁ ମୁଖ୍ୟମନ୍ତ୍ରୀ ସେଠୁ ଛିଡ଼ା ହେବା ପରେ ରେଜଲ୍ଟ କାହାକୁ ଅଜଣା ଅଛ ବା ନାହିଁ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ସାତଟି ଯାକ ବିଧାନସଭା ଆସନରୁ ସାତଟି ଯାକ ବିଜେଡ଼ି ଜିତିଲା କେବଳ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ନୁହେଁ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ଟୋଟାଲ୍ ଯେଉଁ ପଇଁତିରିଶ ବିଧାନସଭା ଆସନ ରହିଛି ପାଞ୍ଚ ଲୋକସଭା ରହିଛି ବିଧାନସଭାରେ ବାଇଶରୁ ଅଧିକ ଆସନ ପାଇଲା ବିଜୁ ଜନତା ଦଳ ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ଆଉ ତା ସହିତ ମୁଁ ଯୋଡ଼ିବି ଦୁଇହଜାର ଉଣେଇଶ ପରେ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ଚାରିଟି ବାଇ ଇଲେକ୍ସନ୍ ହେଇଛି ଆଉ ବାଇ ଇଲେକ୍ସନରେ ଗୋଟେ ବଡ଼ ବଡ଼ ମାର୍ଜିନ ରେ ସମସ୍ତେ ଜିତିଛନ୍ତି ତେଣୁ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇମ୍ପାକ୍ଟ ବୋଲି କୁହାଯାଇପାରିବ ତେଣୁ ଶବ୍ଦଟି ଆପଣ ଉଚ୍ଚାରଣ କଲେ ଅର୍ଥାତ୍ ବଲାଙ୍ଗୀରରେ ଆମେ ସବୁଜିମା ଦେଖିବା କି ଗ୍ରୀନ୍ କଲର୍ ଦେଖିବା କି ସେ ପ୍ରକାର ଷ୍ଟ୍ରାଟେଜି ବିଜେଡ଼ି ଆପଣେଇଛି କି ଦେଖନ୍ତୁ ଆପଣ ବଲାଙ୍ଗୀର ନୁହେଁ ବଲାଙ୍ଗୀର ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଆଉ ବିଶେଷ କରିକି ମୁଁ କହିବି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଆଜ୍ଞା ତାର ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଏ ଦୁଇଟି ସଂସଦୀୟ କ୍ଷେତ୍ର ଉପରେ ଆର୍ ବହୁତ ଗୁଡ଼ିଏ ଇମ୍ପାକ୍ଟ ପଡ଼ିବ ইম্প্যাক্টন পড়ি না আপনার যেতবে বিজেডি দলর সুপ্রিমো যেতবে লুচি যেটা কি গোটে গড় নুঁ সেইটা জনা অ যে কণ্টাঞ্জি সেটি লগাতার তিনোটি ইলেকশন কু যদি আপনার উদাহরণ স্বরূপ নেবে দুই হাজার ন কংগ্রেস সেটি জিতি সন্তোষ সালুজা টানুয়া নেতা কংগ্রেসর সেটি বিধায়ক অনেক এথর মধ্যে সে কিন্তু তাস্ত আপনার যোড়িবি দিই সেটি বিজেডির ক্যাণ্ডিডেট জিতি ଜିତିଥିଲେ ଆଉ ଏବେ ମୁଖ୍ୟମନ୍ତ୍ରୀ ସେଠୁ କ୍ୟାଣ୍ଡିଡେଟ୍ ହେଉଛନ୍ତି ତେଣୁ ଏବେ କଥା ଉଠୁଛି ଇଏ କ୍ୟାଣ୍ଡିଡେଟ୍ ହେବା ପଛରେ କ'ଣ ଷ୍ଟ୍ରାଟେଜି ରହିଛି ବିଜେଡ଼ିର ବା ବିଜେଡ଼ି ସୁପ୍ରିମ ସୁପ୍ରିମୋଙ୍କର କ'ଣ ରହିଛି ମାଷ୍ଟର ପ୍ଲାନ୍ ମାଷ୍ଟର ପ୍ଲାନ୍ ଏହା ଗତ ଥର ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଯଦି ଦେଖିବେ ତିନୋଟି ଆସନରେ ବିରୋଧୀମାନେ ନେଇଥିଲେ ଦୁଇଟି କଂଗ୍ରେସ ନେଇଥିଲା ବିଧାନସଭା ଆସନ ଗୋଟିଏ ହେଲା ବଲାଙ୍ଗୀର ଆଉ ଗୋଟିଏ ହେଲା କଣ୍ଟାବାଞ୍ଜି ଅନ୍ୟଟି ହେଲା लोई सिंगा आ जो जहाँ भारतीय जनता पार्टी मुकेश से विधायक हिसाब से निर्वाचित होते हैं लोकसभा भी भारतीय जनता पार्टी हाथ रे कलाहा खड़िया वर्तमान बर्तमान आसिक अधिराज पाण्डेय विजेट मिशिचंतु सी आसंटे

উনিশ রু দু ভিতরে অনেক কিছু কার্যক্রম হাতক নিয়েছি আজ ডেভলপমেন্ট বিকাশর কথা মুখ্যমন্ত্রী যে বিজেপুরে যেত লড়িলে বিজেপুর পরে এবে সেকেন্ড সিট হিসাবের কণ্ঠামাঞ্জি লড়ু চান তেমন আর গোটে ইম্প্যাক্ট রব্য যে কর্মী ও নেতা যে অনেক সে মনোবল দৃঢ় রব আশিম ওশার যে ভারতীয় জনতা পার্টি বা অলগা দল কংগ্রেস সে দবদবা জাহের করা যে প্রয়াস করছেন সে ব্রেক লাগবে

विजेडी सुप्रिमो अर्थात नुवा आसन सहित नाटेजी नू उन्मादना सहित कर्मी माने मध्य निर्वाचन मैदान मैदानको ओह्राउँछ तेणु स्वाभाविक कथा यी गोटे नुवा स्ट्राटेजी नू रणनीति सहित निर्वाचन सामना विजेडि को सामनाउँछ बहुत धन्यवाद प्रीतिकान्त नायक विस्तृत आलोचन रह